ଧର୍ମର ମାସ କାର୍ତ୍ତିକର ଆଜି ହେଉଛି ତୃତୀୟ ସୋମବାର। ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠ। ଏ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ଧବଳେଶ୍ୱରର ପୀଠ। କଳା ବଳଦକୁ ବାବା ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ଆଜି ତୃତୀୟ ସୋମବାରରେ ଆଜି ପ୍ରତ୍ୟୁଷରୁ ବାବା ଧବଳେଶ୍ୱରଙ୍କର ମଙ୍ଗଳ ଆଳତି କରିବା ପରେ ପହଡ଼ ଖୋଲାଯାଇଥିଲା ଏବଂ ଆଜି ବାବା ଧବଳେଶ୍ୱରଙ୍କୁ ସେଉ, ଅଙ୍ଗୁରୁ ଏବଂ ପିଜୁଳି ସପୁରୀରେ ସଜ୍ଜିତ କରାଯାଇଛି। ଏ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ଲାଗିଛି ବାବା ଧବଳେଶ୍ୱରଙ୍କ ପୀଠରେ। ପ୍ରଶାସନ ପକ୍ଷରୁ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ଆମେ ଆଜି ନବା ପୂଜକଙ୍କ ପ୍ରତିକ୍ରିୟା, ଆଜି ତୃତୀୟ ସୋମବାର କ'ଣ କହିବେ? ଜୟ ବାବା ଧବଳେଶ୍ୱର, ପୂଜକ ଶ୍ରୀ କୀର୍ତ୍ତିକଣ୍ଡ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ ଧର୍ମର ମାସ କାର୍ତ୍ତିକ ମାସର ତୃତୀୟ ସୋମବାର। ଆଜି ତୃତୀୟ ସୋମବାର ବାବା ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳରେ, କାହିଁକି ନା ଏଇ ଯେଉଁ ଧର୍ମ ମାସରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଫଳପ୍ରାପ୍ତି କରିବେ। ଆଜି ହେଉଛି ଯାଇକି ସୋମବାର ପଡ଼ିଥିବାରୁ ବାବାଙ୍କର ସେଇ ପ୍ରତ୍ୟୁଷରୁ ଭୋର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର ମଙ୍ଗଳ ଆଳତି କରାଯାଇଥିଲା। ମଙ୍ଗଳ ଆଳତି ପରେ ବାବାଙ୍କର ସୁବାସିତ ଜଳରେ ବାବାଙ୍କର ସ୍ନାନ ସରିଥିଲା। ତାପରେ ବାବାଙ୍କର ମଙ୍ଗଳ ଆଳତି ଭୋଗ, ଖେଚଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ଭୋଗ ଲାଗି ପରେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଭିତରକୁ ଦର୍ଶନ କରିଥିଲେ। ବାବାଙ୍କର ମଧ୍ୟାହ୍ନରେ ଅର୍ଣ୍ଣ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଏବଂ ବାବାଙ୍କର ଶୟନ ପୂର୍ବରୁ ଦହି ପଖାଳ ଭୋଗ ଲାଗି କରାଯିବ। ଆଜି ହେଉଛି ସୋମବାର, ବାବାଙ୍କର ବଡ଼ ବେଶ ହେଉଛି ବଡ଼ ସିଂହାର ବେଶ। ଆଜି ବାବା ଧବଳେଶ୍ୱର ମହାପ୍ରଭୁ ଫଳ ଫୁଲରେ ବଡ଼ ସିଂହାର ବେଶରେ ସମଗ୍ର ଭାରତବର୍ଷକୁ ଦର୍ଶନ ଦେଉଛନ୍ତି। ସେ ଡାକିଲେ ଓ କଲା ଠାକୁର, କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ନିଶ୍ଚିତ ଚଳିତ ବର୍ଷ ବାବାଙ୍କର ବଡ଼ ପର୍ବ, ସେଇ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ, ବଡ଼ ଓଷା ପର୍ବ ଆସନ୍ତା ନଭେମ୍ବର ମାସ, ଯିଏକି ନଭେମ୍ବର ମାସ 13 ତାରିଖ ବୁଧବାର। ଏଇ ବୁଧବାର ଦିନ ବାବାଙ୍କ ପୀଠରେ ଜନଗହଳି ଉଠିବ। ବାବାଙ୍କର ବଡ଼ ପର୍ବ ବଡ଼ ଓଷା ପର୍ବ, ଗଜମଣ୍ଡା ଏବଂ ତରଣ ପର୍ବ। ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଏକତ୍ରିତ ହୋଇ ସେଇଦିନ ଲକ୍ଷାଧିକ ଭକ୍ତ ଏକାଠି ହୁଅନ୍ତି ବାବାଙ୍କର ଗଜମଣ୍ଡା ପାଇବା ପାଇଁ। ବାବା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଶୁଣୁଥିଲେ ବାବା ଧବଳେଶ୍ୱରଙ୍କର ଯେଉଁ ପ୍ରସିଦ୍ଧ ବଡ଼ ଓଷା ଆସନ୍ତା ନଭେମ୍ବର 13 ତାରିଖ ଦିନ ହେବାକୁ ଯାଉଛି, ତ ଇଏ ଦେଖିପାରୁଥିବେ ଚିତ୍ର, ଆଜି ତୃତୀୟ ସୋମବାର କେଉଁଭଳି ଭାବରେ ଭିଡ଼ ଲାଗିଛି ବାବା ଧବଳେଶ୍ୱରଙ୍କ ପୀଠରେ, କ'ଣ କହିବେ ଆଜ୍ଞା? ବହୁତ ବହୁତ ବଢ଼ିଆ, ଶାନ୍ତି ଶୃଙ୍ଖଳା ଚାଲିଛି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠାକୁରଙ୍କ ଦର୍ଶନ ଭଲ ଲାଗୁଛି, ଆଜି ବହୁତ ବି ଲୋକ ହୋଇଛନ୍ତି, ଆଉ ଖୁସି ଲାଗୁଛି। ସକାଳୁ ସକାଳୁ ଆମେ ଆସିକି ଦର୍ଶନ କରୁଛୁ, ଭଲରେ ଦର୍ଶନ କରୁଛୁ। ଜୟ ବାବା ଧବଳେଶ୍ୱର। ଆଉ ଆମେ ତ ମାନେ ବର୍ଷ ସାରା ଅପେକ୍ଷା କରିଥାଉ ଏଇ କାର୍ତ୍ତିକ ମାସକୁ ବାବାଙ୍କ ଦର୍ଶନ ପାଇଁ। ଆଉ ବହୁତ ମାନେ ପୋଲିସ ପ୍ରଶାସନ ତରଫରୁ ବହୁତ ମାନେ ବ୍ୟାରିକେଡ଼ ଆମକୁ ସହଜ ସୁବିଧାରେ ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ସୁଯୋଗ ଦେଇଥିବାରୁ ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ଆଉ ମନ୍ଦିର ପ୍ରଶାସନମାନଙ୍କୁ ବି ମାନେ ଘଣ୍ଟ ଘଣ୍ଟି ଧ୍ୱନିରେ ବର୍ତ୍ତମାନ ହୁଳହୁଳରେ ପ୍ରକମ୍ପିତ ହେଉଛି ବାବା ଧବଳେଶ୍ୱର ପୀଠ। ଧବଳେଶ୍ୱର ବାବା କି, ଧବଳେଶ୍ୱର ବାବା କି, ଧବଳେଶ୍ୱର ବାବା କି, ଧବଳେଶ୍ୱର ପୀଠକୁ ଆସିଛୁ। ଏଇ କାର୍ତ୍ତିକ ମାସରେ ଏଇଟା ଧର୍ମ ମାସ, ସେଥିପାଇଁ ଟିକେ ଗହଳି ଟିକେ ଅଛି, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବା ପାଇଁ ଚେଷ୍ଟା କରିଛୁ। ନାଇଁ ମାନସିକ ଅଛି, ଯେମିତି ଖୁସିରେ ବି ବୁଲିବା ପାଇଁ ଆସୁଛୁ, ଯେହେତୁ କାର୍ତ୍ତିକ ଧର୍ମ ମାସଟା ସମସ୍ତେ ଆସନ୍ତି, ତେଣୁକରି ଆସୁଛୁ ଆମେ। ହଁ ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ବାବାଙ୍କର ମହାତ୍ମା କଳା ମାନେ ଗୋରୁକୁ ଧଳା କରିଥିଲେ, ସେଥିପାଇଁ ବାବାଙ୍କର ମହାତ୍ମା ଏଠି ବହୁତ କିଛି ଅଛି। ତା ଭିତରେ ଆମେ ତ ଛୋଟ ପିଲା, ଆମେ ତ କହିପାରିବୁ, ପଣ୍ଡାମାନେ ଟିକେ ପୁରା କ୍ଲିଅର୍ କହିପାରିବେ। ଯେଉଁଭଳି ଭାବରେ ଶୁଣୁଛନ୍ତି ଶ୍ରଦ୍ଧାଳୁମାନେ କହୁଛନ୍ତି ଲମ୍ବା ଲାଇନ୍ରେ ଭୋର 4ଟାରୁ ବର୍ତ୍ତମାନ ସମସ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ଇଏ ଦେଖିପାରୁଥିବେ ଚିତ୍ର, କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ବାବା ଧବଳେଶ୍ୱରଙ୍କର ଆଜି ଯେଉଁ ତୃତୀୟ ସୋମବାର ବଡ଼ ସିଂହାର ବେଶ ହୋଇଛି ତାକୁ ଦର୍ଶନ କରିବା ସହିତ ବିଭୁ କୃପା କଲ୍ୟାଣ ଯେଉଁ ରହିଛି ତା ମାନସିକ ଯେଉଁମାନେ କରିଛନ୍ତି ସେମାନଙ୍କର କିଭଳି ମାନସିକ ପୂର୍ଣ୍ଣ ହେବ, ସେଥିପାଇଁ ସକାଳୁ ସକାଳୁ ଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି
बाबा धवलेश्वर को श्रृंखलित भाव में दर्शन करुछंदी आउ जने भोनी गोड प्रतिक्रिया न बाबा गति आछु दर्शन करिया में आसी तो धवलेश्वर तो देखियो को आउ बहुत रही जे ठाकुर 5 वर्ष हला आसु छु पाखटा त आसु छु आउ नमस्कार मु आछि भुवनेश्वर रु ଏଠି ବହୁତ ବର୍ଷ କାଳରୁ ମୁଁ ଆସିଛି ମହାପ୍ରଭୁଙ୍କର ଅଛି ବହୁତ କୃପା ଅଛି ମୁଁ ମନସ୍କାମନା ପୂର୍ଣ୍ଣ ହୋଇଛି ଯେଉଁଭଳି ଭାବରେ ଶୁଣୁଥିଲେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ଲାଗିଛି ବର୍ତ୍ତମାନ ବାବା ଧବଳେଶ୍ୱରଙ୍କର ଏଇ ଯେଉଁ ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ତ ଆଗକୁ ଆହୁରି ମଧ୍ୟ ଭିଡ଼ ରହିବାର ସମ୍ଭାବନା ରହିଛି ତ ଗୋଟିଏ ପଟେ ଯଦି କହିବା ଧର୍ମର ମାସ କାର୍ତ୍ତିକରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ଯେଉଁ ପାପ ଥାଏ ତା'ର କ୍ଷୟ ହୋଇ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ରହିଛି ଭାବନା ତ ରାଜ୍ୟର କୋଣ ଅନୁକୋଣରୁ ବାବା ଧବଳେଶ୍ୱର କଳାବଳଦକୁ ଧଳା କରିଥିବାରୁ ବାବାଙ୍କର ଏହି ଅଲୌକିକ ମହିମାକୁ ଚାରିଆଡ଼େ ବିଖ୍ୟାତ କରିବା ପାଇଁ ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତା 13 ତାରିଖରେ ବାବା ଧବଳେଶ୍ୱରଙ୍କର ପ୍ରସିଦ୍ଧ ବଡ଼ ଓଷା ପର୍ବ ପାଳନ କରାଯିବ ସେହି ଦିନକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ ଧବଳେଶ୍ୱର ପୀଠରୁ ସନ୍ତୋଷ କୁମାର ବାରିକ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ